ସାଇବର କ୍ରାଇମ୍ ସନ୍ଦେହରେ ହୋଇଛି ଏକ ବଡ଼ ଧରଣର ଚଢ଼ାଉ। ବିପୁଳ ସିମ୍, ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅନେକ ଗୁଡ଼େ ସିମ୍, ମାଇକ୍ରୋ ସିମ୍ ଯେଉଁଟା କହୁଛନ୍ତି, ଦେନ୍ ଆପଣଙ୍କର 50 କିମ୍ବା ତାଠୁ ଉର୍ଦ୍ଧ ଆପଣଙ୍କର ଏଟିଏମ୍ କାର୍ଡ଼ ଏବଂ ବହୁ ପରିମାଣରେ ପାସବୁକ୍, ତାପରେ ଆପଣଙ୍କର ଚେକ୍ବୁକ୍ ମଧ୍ୟ ମିଳିଥିଲା। ହଁ ଆଜ୍ଞା, ସାଇବର କ୍ରାଇମ୍ ସନ୍ଦେହରେ ଭଦ୍ରକ ପୋଲିସ ଏଭଳି ରେଡ୍ କରିଛି। ଦୁଇ ଜଣ ଅଟକ ଥିବାବେଳେ ଫେରାର ହୋଇଛନ୍ତି ଅନେକ ଯୁବକ। ସୂଚନା ଅନୁସାରେ ଭଦ୍ରକ ପୋଲିସ ଆଚାର୍ଯ୍ୟ ନଗର ଓ ଅନ୍ୟ ଏକ ଘର ଉପରେ ଚଢ଼ାଉ ହୋଇଛି। ବିପୁଳ ସିମ୍ କାର୍ଡ଼ ସହ ବିପୁଳ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଚେକ୍ବୁକ୍, ଷ୍ଟାମ୍ପ ଓ ଏଟିଏମ୍ କାର୍ଡ଼ ମଧ୍ୟ ଜବତ ହୋଇଛି। ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ଠାବ ହୋଇଛି। ଏପଟେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଦୁଇଜଣ ଅଟକ ଥିବାବେଳେ ଏହି ଘଟଣାରେ ଅନେକ ଯୁବକ ସାମିଲ ଥିବା କୁହାଯାଉଛି। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଘରଗୁଡ଼ିକରେ ଅନେକ ଯୁବକ କୁଆଡ଼େ ରହୁଥିଲେ। ଦେଖନ୍ତୁ, ଆମକୁ ଗୋଟେ ଜାଗା ଖବର ମିଳିଥିଲା କି କିଛି ଜାଗାରେ କିଛି ଯୁବକ ରହୁଛନ୍ତି ଗୋଟେ ଜାଗାରେ, ସେଠି କିଛି ପ୍ରକାର ସସ୍ପିସିୟସ୍ ଆକ୍ଟିଭିଟି ଚାଲିଛି। ତ ସେଠି ଆମେ ୱିଦାଉଟ୍ ଏନି ଡିଲେ ସାଙ୍ଗେ ସାଙ୍ଗେ ରେଡ୍ କଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ମାଟେରିଆଲ ଆପଣ ଦେଖୁଛନ୍ତି, ଯେମିତି ମୋବାଇଲ 13 କୋଟି ମୋବାଇଲ, ଯା ଭିତରୁ କି 5 କୋଟି ଆମର କିପ୍ୟାଡ଼ ବାଲା ମୋବାଇଲ, ଅନେକ ଗୁଡ଼େ ସିମ୍, ମାଇକ୍ରୋ ସିମ୍ ଯେଉଁଟା କହୁଛନ୍ତି, ଦେନ୍ ଆପଣଙ୍କର 50 କିମ୍ବା ତାଠୁ ଉର୍ଦ୍ଧ ଆପଣଙ୍କର ଏଟିଏମ୍ କାର୍ଡ଼ ଏବଂ ବହୁ ପରିମାଣରେ ପାସବୁକ୍, ତାପରେ ଆପଣଙ୍କର ଚେକ୍ବୁକ୍ ମଧ୍ୟ ମିଳିଥିଲା। ଏବେ ସେ ସଂକ୍ରାନ୍ତୀୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି, ଷ୍ଟାର୍ଟ ଅଛି। ତ ଆମେ ଦୁଇ ଜଣଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଥାନାକୁ ଆଣିଛୁ। ତ ତାଙ୍କୁ ପଚାରିବୁ କ'ଣ ହେଇଛି। ତ ଏସବୁ ଭେରିଫାଇ କଲାପରେ, ପାସବୁକ୍ ବଗେରା ଆକାଉଣ୍ଟ ସବୁ ଭେରିଫାଇ କଲାପରେ, ଏମାନଙ୍କୁ ଇଣ୍ଟରଭ୍ୟୁସନ୍ କଲାପରେ ଡିଟେଲ୍ସ ଜଣାପଡ଼ିବ, ଆପଣଙ୍କୁ ମଧ୍ୟ ଜଣାଇଦେବୁ। ଭଦ୍ରକରୁ ବିଜୟ କୁମାର କନକ ରିପୋର୍ଟ, ଓଡ଼ିଶା ଭାସ୍କର।